ଆଜି ଆସନ୍ତୁ ଆଲୋଚନା କରିବା ଭେରି ଇଣ୍ଟରେଷ୍ଟିଂ ଟପିକ୍, ଗାଈ କ୍ଷୀର ଖାଇବା ବିଷୟରେ। ପିଲାମାନଙ୍କୁ ଗାଈ କ୍ଷୀର ଦେବାକୁ ସବୁ ପ୍ୟାରେଣ୍ଟସ୍ ମାନଙ୍କର ଦେଖିବେ, ଆସିକି କଥା ହେବେ ଯେ ଗାଈ କ୍ଷୀର ଖାଉଛି। ହଁ, ଗାଈ କ୍ଷୀର ସାର୍ ଦଉଥିଲୁ, ଏ କଫ ହେଲା ବୋଲି ଆମେ ସବୁ ଗାଈ ମନା ବନ୍ଦ କରିଦେଇଛୁ। ଗାଈ କ୍ଷୀର ସାର୍ ମନା କରେ, କିଛି ଡାକ୍ତର ବି ମନା କରିଦିଅନ୍ତି, ବାଇସ୍ ହେଇକି ଗାଈ କ୍ଷୀର ବନ୍ଦ କରିଦିଅନ୍ତୁ। ଆଜ୍ଞା, ମୋତେ କହିଲେ, ଯଦି ଗୋଟେ ପିଲା ଗାଈ କ୍ଷୀର ଖାଇବନି, ଦୁନିଆରେ ସେ ଖାଇବ କ'ଣ? ଯେତେ ଟେଷ୍ଟି ଜିନିଷ ଅଛି ଆମ ଦୁନିଆରେ ନା, ସବୁଥିରେ ଗାଈ କ୍ଷୀର ଆଡେଡ୍ ଅଛି। ଏକ୍ଜାମ୍ପଲ୍ ଦେବି। ଏତେ ଗାଈ କ୍ଷୀର ଖାଇବେନି ମାନେ କୌଣସି ମିଲ୍କ ପ୍ରଡକ୍ଟ ଖାଇବନି, ମିଠା ଖାଇବନି, ଛେନା ଖାଇବନି, ପନିର ଖାଇବନି, ଚକୋଲେଟ୍ ଖାଇବନି, ପାଏସ ଖାଇବନି। ଯେତେ ଟେଷ୍ଟି ବିସ୍କୁଟ, ସବୁଥିରେ ଯେତେ ଟେଷ୍ଟି ଖାଦ୍ୟ ଅଛି, ଏଥିରେ ଦେଖିବେ ମିଲ୍କ ଆଡେଡ୍ ଅଛି। ଦେଖନ୍ତୁ, ଏଇଟା ଭୁଲ କଥା। ଇଭିନ୍ କେତେ ଜଣ କେତେ ଜାଗା ରିସର୍ଚ୍ଚ ଅଛି, ମିଲ୍କ ଖାଇଲେ ମୋତେ ଆମ ପାଇଁ ବହୁତ ବେନିଫିଟ୍ସ ଅଛି। ମାନେ ଆପଣ ତ ଏଟା ଜାଣିଛନ୍ତି, ମିଲ୍କଟା ଗୋଟେ ପ୍ରୋଟିନ୍ ଖାଇଲେ ହେଇଗଲା। ଇମ୍ୟୁନିଟି ପାୱାର ରିଲେଟେଡ୍ କଥା କହିବି ଯଦି, ବା ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ବା କଫ ଫପ କଥା କହିବି ବୋଲି ହୁଅନ୍ତି। କିନ୍ତୁ ଗୋଟେ କଥା ଦେଖାଯାଇଛି, କେବେ କେବେ ଯଦି ଆପଣଙ୍କର ଗାଈ କ୍ଷୀର ଆପଣ ରେଗୁଲାରଲି ଖାଉଛନ୍ତି, ଯଦି ଆପଣଙ୍କ ଛୁଆକୁ ଟିକେ ଥଣ୍ଡା, କାଶ, କଫ ଟିକେ ହଉଛି, ତ ସେଇ ସମୟରେ ଯୋଉ ପିରିୟଡ଼ ଇଲନେସ୍ ଅଛି, ମାନି ନିଅନ୍ତୁ 3-4 ଦିନ, 5 ଦିନ ପାଇଁ ଆପଣ ଗାଈ କ୍ଷୀର ଟେମ୍ପୋରାରିଲି ବନ୍ଦ କରିଦେଇ ପାରନ୍ତି। କାହିଁକିନା ଆମେ କ'ଣ ହୁଏ, ବହୁତ ସମୟରେ କହନ୍ତି, କିଛି ଡାଟା ଅଛି ଆମର ମେଡିକାଲ ସାଇନ୍ସରେ ଯେ ଗାଈ କ୍ଷୀର ଖାଇଲେ ବେଳେବେଳେ କଫର ପ୍ରଡକ୍ସନଟା ଟିକେ ଅଧିକା ବଢ଼ିଯାଏ। ଏମିତି ବି ଡାଟା ଅଛି, ଗାଈ କ୍ଷୀର ଖାଇଲେ ମଧ୍ୟ କେତେ ଜାଗାରେ ଲଙ୍ଗସଟା ଡ୍ରାଇ ହେବନି, ଭେଣ୍ଟିଲେସନ ଭଲ ହବ। It is also helpful. But in summarize ଯଦି ଆମେ ଭାବିବା, କନଫ୍ୟୁଜନ ହବାନି ଯେ ଆମେ ପିଲାମାନଙ୍କୁ ବା ଆମେ ନିଜେ ଗାଈ କ୍ଷୀର ଆମେ ଖାଇପାରିବା, ଅନଲେସ୍ ଭେରି ସ୍ପେସିଫିକ୍ ଗାଈ କ୍ଷୀର ଏଲର୍ଜି ଅଛି। ଭେରି ସ୍ପେସିଫିକ୍ ଗାଈ କ୍ଷୀର ଏଲର୍ଜି କ'ଣ? ବହୁତ କମ୍, ବହୁତ ରେୟାର। ଗାଈ କ୍ଷୀର ଏଲର୍ଜି ବେଶୀ ସ୍କିନ୍ ମ୍ୟାନିଫେଷ୍ଟେସନ ହୁଏ। ଗାଈ କ୍ଷୀର ଖାଇଦେଲେ, ଗାଈ କ୍ଷୀର ଖାଇଲା ମାନେ ଆପଣ ଦେଖିବେ ସ୍କିନ୍ରେ କିଛି ରାସ ରାସ ବାହାରିଯିବ, କୁଣ୍ଡେଇ ହବ। ଗାଈ କ୍ଷୀର ଏଲର୍ଜିରେ ବେଶୀ ପେଟ ପେନ୍ ହୁଏ, ବହୁତ ଗ୍ୟାଷ୍ଟ୍ରାଇଟିସ୍ ହୁଏ, ଭମିଟିଂ ହୁଏ। These are ବେଶୀ ଇମ୍ପୋର୍ଟାଣ୍ଟ। ଏଟା ବହୁତ ରେୟାର କଥା। ସେ ପିଲା ଗାଈ କ୍ଷୀର ଖାଇଲା, ଯେମିତି ଆମେ ଅଣ୍ଡା ଖାଇଲେ ଜଣଙ୍କ ପିଲାଙ୍କର ଅସୁବିଧା ହଉଛି, ସେମିତି ଗାଈ କ୍ଷୀର ବହୁତ ରେୟାର କଥା, ସେଇଠି ଆମେ ବନ୍ଦ କରିବା। ବଟ୍ ଏମିତି ନୁହେଁ ଯେ ଗାଈ କ୍ଷୀର ଖାଇଲା ମାତ୍ରେ ଥଣ୍ଡା କଫ ବେଶୀ ବହୁତ ହଉଛି, ତ ସେଥିପାଇଁ ଗାଈ କ୍ଷୀର ନୁହଁ। ସେଇଟା ବହୁତ ବଡ଼ ଭୁଲ କଥା। ଆପଣ ଦେଖନ୍ତୁ, ବାରମ୍ବାର ଦେଖୁଛନ୍ତି, ଯଦି ଆପଣଙ୍କର ଏଇଠି ଗୋଟେ ମନର ଧାରଣା ଗାଈ କ୍ଷୀର ଖାଇ, ଆରେ ଗାଈ କ୍ଷୀର ନ ଖାଇଥିଲେ ମଧ୍ୟ ଆପଣଙ୍କ ଛୁଆକୁ ଯଦି ଥଣ୍ଡା ହେବାର ଅଛି, ଥଣ୍ଡା ହବ। ଏମିତି ନାହିଁ ଯେ ଆପଣ ଗାଈ କ୍ଷୀର ଖାଇଲେ ବୋଲି ଥଣ୍ଡା ହେଲା। ସେଟା ମନର ସବୁ ଗୋଟେ ମିଥ୍, ଗୋଟେ ରଙ୍ଗ କନସେପ୍ଟ। ୟାକୁ ସବୁ ଚେଞ୍ଜ କରିବେ, ବୁଝିପାରିଲେ? ଆଉ ଗୋଟେ ବହୁତ ସମୟ ଡାଉଟ୍ ରହେ ଯେ ଗାଈ କ୍ଷୀର ଖାଇବେ ସାର୍, କେତେ ପାଣି ମିଶେଇକି ଖୁଆଇବି ସାର୍? ଡବଲ ପାଣି ନା ଦୁଇଗୁଣା ପାଣି ମିଶେଇବି? ନୋ, ଯେମିତି ଆମେ ଖାଉଛୁ, ଆମ ଛୁଆ ସେମିତି ଖାଇବେ। ଆପଣଙ୍କ ଘରେ ଗାଈ କ୍ଷୀର ଆସିଲା, ଯଦି ଟିକେ ଫୁଟେଇବା ପାଇଁ ଟିକେ ଅଳ୍ପ ଟିକେ ପାଣି ମିଶୁଛନ୍ତି, ଯେମିତି ଯୋଉ ଭଳି ଭାବରେ ଆମେ ଖାଉଛୁ, ଆମ ଛୁଆ ମଧ୍ୟ ସେଇଭଳି ମାପରେ ଖାଇବ। ଏମିତି ନାହିଁ କି ତାକୁ ଟିକେ ପାଣିଆ କରିକି ଦିଆହବ, ପାଣି ମିଶେଇକି ଫୁଟାଇ ଦିଆହବ। ଏସବୁ ଆଇଡ଼ିଆ ମାଇଣ୍ଡରୁ ବାହାର କରନ୍ତୁ। ରାଦର ଆପଣଙ୍କ ଛୁଆ ଯଦି କ୍ଷୀର ଖାଉଛି, କିଛି ଖାଉନ, କିଛି ନ ପାଉ, ପ୍ରୋଟିନ୍ କିଛି ଏକ୍ସଟ୍ରା ପାଇବ, ଯୋଉଟା ଆମର ରାଦର ଛୁଆର ଇମ୍ୟୁନିଟି ପାୱାର ପାଇଁ ବହୁତ କାମ କରିବ। ଏବଂ ଏଇଟା ଗୋଟେ ହେଲ୍ଦି ଫୁଡ୍ସ। ଏଇଟା ଆପଣ କୁହନ୍ତି କ'ଣ, ଏଇଟା ଆକ୍ଚୁଆଲି ଯଦିଓ ଆନିମାଲ ପ୍ରଡକ୍ଟ, ବଟ୍ ଆମେ ଭେଜରେ ୟାକୁ ଆମେ କାଉଣ୍ଟ କରୁଛୁ। ତ କ୍ଷୀର ଖାଇଲେ ଯୋଉ କଫ ହବ, ଏ କଥା ଆଜିଠୁ ମନ ଶୁଣିଲା ପରେ ଡେଫିନେଟଲି ମୁଁ ଆଶା କରୁଛି ଆପଣଙ୍କ ମାଇଣ୍ଡ ଏଇଟା ଯିବ ଏବଂ ଆପଣ ରେଗୁଲାରଲି ଆପଣ ଛୁଆମାନଙ୍କୁ ମିଲ୍କ ଆଉ ମିଲ୍କ ପ୍ରଡକ୍ଟ, କ୍ଷୀର, ତା ପ୍ରଡକ୍ଟ ସବୁ ଦେବେ। ବୁଝିପାରିଲେ?